ନମସ୍କାର ଭାଇ ଓ ଭଉଣୀ ମାନେ, ଆଜି ମୁଁ ଆସିକି ପହଞ୍ଚିଛି ଆମ ଯାଜପୁର ଗର୍ବ ଆଉ ଗୌରବ ଅଧିଷ୍ଠାତା ମା ବିରଜାଙ୍କ ପାଖରେ। ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୌଚ ହେଇଯିବା, ତାପରେ ଯିବା। ଆଜ୍ଞା, ଏ ମନ୍ଦିର ଦେଖିବାକୁ ଯେମିତି ସୁନ୍ଦର, ସେତିକି ରହସ୍ୟମୟ ମଧ୍ୟ। ପୌରାଣିକ କଥା ଅନୁସାରେ ମାତା ପାର୍ବତୀଙ୍କର ପିତା ଏକ ଯଜ୍ଞର ଆୟୋଜନ କରିଥିଲେ। ସେଥିରେ ସମସ୍ତ ଦେବାଦେବୀଙ୍କୁ ଡାକିଥିଲେ, କିନ୍ତୁ ମହାଦେବ ଶିବକୁ ଅପମାନ କରିବା ସହିତ ଡାକି ନଥିଲେ। ଏହି ଅପମାନକୁ ସହ୍ୟ ନ କରିପାରି ମାତା ପାର୍ବତୀ ଯଜ୍ଞରେ ଆହୁତି ଦେଇକି ପ୍ରାଣ ତ୍ୟାଗ କରିଥିଲେ। ଏହି ଖବର ପାଇବା ପରେ ଶିବ ସୃଷ୍ଟିର ବିନାଶ କରିବା ଆରମ୍ଭ କରିଥିଲେ। ଆଉ ଶିବଙ୍କୁ ଶାନ୍ତ କରିବା ପାଇଁ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରରେ ମାତା ପାର୍ବତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ସେହି ଶରୀରର ଏକ ଅଙ୍ଗ ମାତାଙ୍କ ନାଭି ଏହି ସ୍ଥାନରେ ଆସିକି ପଡିଥିଲା, ଯାହା ଏବେ ନାଭିଗୟା ନାମରେ ପରିଚିତ। ଏବଂ ସେହି ଦିନଠାରୁ ମାଙ୍କର ଆବିର୍ଭାବ ଏଠି ହେଇଥିଲା। ଏହି ପବିତ୍ର ସ୍ଥାନରେ ଆପଣମାନେ ମା ବିରଜାଙ୍କ ସମେତ ସମସ୍ତ ପ୍ରକାର ଦେବାଦେବୀଙ୍କୁ ଦେଖିବାକୁ ଅତ୍ୟନ୍ତ ମନଲୋଭା ଏବଂ ସୁନ୍ଦର ମଧ୍ୟ। ଆଉ ଏହି ପବିତ୍ର ମାଟି ମା ବିରଜାଙ୍କ କ୍ଷେତ୍ରରେ ଆପଣ 108 ଶିବଲିଙ୍ଗ ଦେଖିବା ପାଇଁ ପାଇବେ, ଯେଉଁଠି ଆପଣମାନେ ଜଳାଭିଷେକ ମଧ୍ୟ କରିପାରିବେ। ମୁଁ ବି ଯାଇକି ସେଠାରେ କଲି। ଆଉ ସବୁଠାରୁ ବେଶୀ ଦୁଃଖ ଲାଗେ ମତେ ଦେଖିକି ଏଇମାନଙ୍କୁ। ମୁଁ ଜାଣିନି ଭଗବାନ ଏମାନଙ୍କୁ ଏତେ କଷ୍ଟ କଣ ପାଇଁ ଦଉଛନ୍ତି, କିନ୍ତୁ ମା ବିରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏମାନଙ୍କୁ ସବୁବେଳେ ଘଣ୍ଟ ଘୋଡେଇକି ରଖିଥାନ୍ତି ଆଉ ମତେ ଏତିକି ଆଶୀର୍ବାଦ କରନ୍ତୁ, ଯେମିତି ଏଇଭଳି ଲୋକମାନଙ୍କ ପାଖରେ ମୁଁ ସାହାରା ହେଇକି ଠିଆ ହେଇ ରହିଲି। ଜୟ ମା ବିରଜା।